Hello everyone, this is Bhagyashree and welcome back to my another vlog. ତ ଆଜି ହେଉଛି ଉତ୍କଳ ଦିବସ। ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନଙ୍କର ଉତ୍କଳ ଦିବସ କେମିତି କଟିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ଆମର ଆଜି ଉତ୍କଳ ଦିବସ ପାଇଁ ସ୍କୁଲ ଯିବାର ଥିଲା। ତ ସ୍କୁଲରେ ଫଙ୍କସନ୍ ଥିଲା, ସେଥିପାଇଁ ସେଠି ସବୁ ଗେଷ୍ଟ ମାନେ ଆସିଥିଲେ, ଯେଉଁମାନେ ସ୍ପିଚ୍ ଦେଲେ। ଛୁଆମାନେ ବହୁତ ଭଲ ଭଲ ଡ୍ୟାନ୍ସ କଲେ ଆଉ କିଛି ଛୁଆ କବିତା ବି ଗାଇଲେ। ଆଉ ଲାଷ୍ଟକୁ ମ୍ୟାମ୍ ମାନେ ସବୁ ମିଶିକି ଡ୍ୟାନ୍ସ କରିବାକୁ ଯାଇଥିଲେ। କିନ୍ତୁ କାଲି ଥିଲା ଝୋଟି କମ୍ପିଟିସନ୍। ତ ଝୋଟି କମ୍ପିଟିସନ୍ କାଲି ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ଆଜି ପ୍ରାଇଜ୍ ମିଳିଥିଲା। ଆଉ ଆଜି ପାରମ୍ପରିକ ଖାଦ୍ୟ ମେଳା ବି ହେବାର ଥିଲା। ତ ଏଠି ମ୍ୟାମ୍ ମାନଙ୍କର ଡ୍ୟାନ୍ସ ଚାଲିଛି। ମ୍ୟାମ୍ ମାନେ ବି ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ। ମ୍ୟାମ୍ ମାନଙ୍କର ଡ୍ୟାନ୍ସ ସରିଲା ପରେ ଆମର ଅନୁଷ୍ଠିତ ହେଇଥିଲା ଖାଦ୍ୟ ମେଳା। କିନ୍ତୁ ଗୋଟାଏ ମନ ଦୁଃଖ ହେଇଥିଲା ମୋର। ସକାଳୁ ଉଠୁ ଉଠୁ ଆସୁକୁ ବହୁତ ଜ୍ୱର ହେଇଯାଇଥିଲା, ଯେଉଁଥିପାଇଁ ତା ଦେହ ବହୁତ ଖରାପ ଥିଲା। କିନ୍ତୁ ଫିର୍ ବି ସେ କହିଲା କି ମୁଁ ସ୍କୁଲ ଯିବି। ତାକୁ ମୁଁ ସାଙ୍ଗରେ ନେଇକି ସ୍କୁଲ ଯାଇଥିଲି। ଆଉ ସେଠି ସେ ସ୍କୁଲରେ ବସିଲା, କିଛି ଟାଇମ୍ ସାଙ୍ଗମାନଙ୍କ ସାଙ୍ଗରେ ମଜାମସ୍ତି କଲା। ତା ମାଇଣ୍ଡଟା ଫ୍ରି ହେବ ବୋଲି ମୁଁ ତାକୁ ନେଇଯାଇଥିଲି। ତ ସେ ସେଠି ବି ବହୁତ ମସ୍ତି କଲା। ମସ୍ତି କରିସାରିଲା ପରେ ପରେ ତାକୁ ଆଣିକି ମୁଁ ଖାଦ୍ୟ ମେଳା ଯେଉଁ ହେଉଥିଲା, ସେଠି ଆମେ ବହୁତ ମାମାମାନେ ପାର୍ଟିସିପେଟ୍ କରିଥିଲେ। ଆଉ ପାରମ୍ପରିକ ଖାଦ୍ୟ ମେଳା ହିଁ ହେଇଥିଲା, ଯେଉଁଥିରେ କି କେବଳ ଆମର ଓଡ଼ିଆ ଖାଇବା ଥିଲା। କିଏ ଆଣିଥିଲେ ପ୍ରସାଦ ଆଣିଥିଲେ, ଜଗନ୍ନାଥଙ୍କର ପ୍ରସାଦ ଆଣିଥିଲେ। ଆଉ କିଏ ଆଣିଥିଲେ ପୋଡ଼ ପିଠା ଆଉ ମଣ୍ଡା ପିଠା, ଏଇ ଟାଇପ୍ର ସବୁ ପିଠା ସମସ୍ତେ ଆଣିଥିଲେ। ଆଉ ଦହିବରା ବି ଆଣିଥିଲେ କିଛି ଜଣ। ଗେଷ୍ଟ ମାନେ ଆସିଥିଲେ, ସମସ୍ତେ ଟେଷ୍ଟ କଲେ। ଯେଉଁମାନଙ୍କର ଖାଇବା ଭଲ ହେଇଥିଲା, ତାଙ୍କୁ ପ୍ରାଇଜ୍ ମିଳିଥିଲା। ତ ଆସୁ ତ ପୁରା ଖୁସି ହେଇଗଲା, କାରଣ ମୁଁ ବି ସେଥିରେ ପାର୍ଟିସିପେଟ୍ କରିଥିଲି ଆଣ୍ଡ ମୋତେ ବି ପ୍ରାଇଜ୍ ମିଳିଥିଲା। ତ ମୋ ପୁଅ ତ ବହୁତ ଖୁସି ହେଇ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟକୁ ମୁଁ ଭିଡ଼ିଓ ବନେଇଥିଲି। ଲାଷ୍ଟକୁ ଆମେ ଆସିବା ପରେ ମୋର ସେଲ୍ଫି ନେଇଥିଲି।